ଫି ରେଗୁଲେସନ କମିଟି ରିପୋର୍ଟକୁ ସ୍ୱତନ୍ତ୍ର ଅଧ୍ୟାଦେଶ ଜରିଆରେ ଲାଗୁ କରିବା ଦାବିରେ ଅକ୍ଟୋବର 15 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ଅଭିଭାବକମାନଙ୍କର ରୋଜଗାର ହାନି ହୋଇଛି, ସେପଟେ ସ୍କୁଲମାନଙ୍କର ପଇସା ଆଦାୟରେ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏ ସଂକ୍ରାନ୍ତରେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆପୋଷ ବୁଝାମଣାରେ ରିପୋର୍ଟ ଦାଖଲ ହୋଇଛି। କୋର୍ଟଙ୍କ ରାୟ ଅପେକ୍ଷାରତ ରହିଛି। ମାନ୍ୟବର କୋର୍ଟଙ୍କ ସମସ୍ତ ବିନା ଯୁଦ୍ଧରେ କୌଣସି କାରଣରୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ନ କରିବା ଅନ୍ତରୀଣ ଆଦେଶକୁ ମଧ୍ୟ କିଛି ବେସରକାରୀ ସ୍କୁଲ ମାନୁନାହାନ୍ତି। ଅନ୍ୟପକ୍ଷେ ସିବିଆଇ ନବମ ଓ ଏକାଦଶ ଶ୍ରେଣୀର ନାମ ପଞ୍ଜୀକରଣ ଅଥବା ଦଶମ ଓ ଦ୍ୱାଦଶ ଶ୍ରେଣୀର ଫର୍ମ ଫିଲ୍ଅପ୍କୁ ଆଳ କରି ପ୍ରାଇଭେଟ୍ ସ୍କୁଲମାନେ ଅଭିଭାବକମାନଙ୍କଠାରୁ ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି। ଏସବୁର ମୂଳ କାରଣ ହେଲା ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲରେ ଫି ଆଦାୟକୁ ନେଇ କୌଣସି ସ୍ୱତନ୍ତ୍ର ନିୟମ ଓ କାନୁନ ନାହିଁ। ଅନ୍ୟ ରାଜ୍ୟ ତଥା ଗୁଜରାଟ, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି ଅନେକ ରାଜ୍ୟରେ ଏହି ନିୟମ ରହିଛି। ନିୟମ ଓ ଗାଇଡ୍ଲାଇନ୍ ଥିଲେ ରାଜ୍ୟରେ ଏବେ ଅସୁବିଧା ହୁଅନ୍ତା ନାହିଁ। ଏଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଦୀର୍ଘ ଦିନର ନୀରବ ଦାବି ପରେ 2018 ସ୍ୱତନ୍ତ୍ର ଫି ନିର୍ଦ୍ଧାରଣ କମିଟି ଗଠନ ହୋଇ ରିପୋର୍ଟ ପ୍ରସ୍ତୁତ ହୋଇ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ବର୍ତ୍ତମାନ ଏହି ବିପତ୍ତି ସମୟରେ ଏହି ନିୟମ ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ପାଇଁ ସଞ୍ଜୀବନୀ ଭଳି କାମ ଦେଇଥାନ୍ତା। ଯେହେତୁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ କରୋନା ପାଇଁ ଫି ଆଦାୟ ସଂକ୍ରାନ୍ତରେ ଏକ ସର୍ବସମ୍ମତ ଆପୋଷ ବୁଝାମଣା ହୋଇଛି, ତେଣୁ ସରକାର ପରିସ୍ଥିତିର ଭୟାବହତାକୁ ଦେଖି ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ବିପତ୍ତିକୁ ଲକ୍ଷ୍ୟ କରି ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ଜରିଆରେ ଏହି ବୁଝାମଣାର ରିପୋର୍ଟକୁ ତୁରନ୍ତ ଲାଗୁ କରନ୍ତୁ ଏବଂ ଏଥିସହ ଏଫ୍ଆଇସି ରିପୋର୍ଟକୁ ମଧ୍ୟ ତୁରନ୍ତ ଲାଗୁ କରିବାକୁ ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ଗଞ୍ଜାମ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଶତାଧିକ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ସରକାର ଯେପରି ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ ଆଣିଛନ୍ତି, ସେପରି ଫ୍ରି ରେଗୁଲେସନ କମିଟି ରିପୋର୍ଟ ପାଇଁ ଅଧ୍ୟାଦେଶ ଜାରି କରନ୍ତୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖିଛନ୍ତି। କୋଭିଡ୍ ସମୟରେ ଯେଉଁ ବର୍ତ୍ତମାନ ପିଲାମାନଙ୍କର ସ୍କୁଲ ଫି ଛାଡ଼ ବୋଲି କରିବା ପାଇଁ କହିଥିଲେ, ସେ ଛାଡ଼ କରିବା ପରିବର୍ତ୍ତେ ମାଷ୍ଟରମାନେ ସେମାନଙ୍କୁ ଜବରଦସ୍ତି ହିସାବରେ ସ୍କୁଲ ଫିଜ୍ ବାନ୍ଧି ଆଉ ଟିଟି ହିସାବରେ ପଇସା ପତ୍ର ଖର୍ଚ୍ଚ କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମେ କେଶରୀ ହିନ୍ଦୁ ବାହିନୀ ତରଫରୁ ଆମେ ସେଇଟାକୁ ପ୍ରୋଟେକ୍ଟ କରୁଛୁ ଯେ ଜିଲ୍ଲାପାଳଙ୍କୁ ଯେ ସେ ପିଲାମାନଙ୍କର ସ୍କୁଲ ଫିଜ୍ କରାଯାଇ ଆଉ ସମସ୍ତେ ଯେମିତି ମୁକ୍ତ କରାଯାଇକି ଯେମିତି ସରକାର ଗାଇଡ୍ଲାଇନ୍ ମାନୁ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ।